ବେଳେବେଳେ ଜୀବନରେ ସମସ୍ତେ ଏଇଟା ବି ଶିଖିଯିବା ନିହାତି ଦରକାର ଯେ ଆପଣ ଯେତେ ବି କଷ୍ଟରେ ଥାଆନ୍ତୁ ନା କାହିଁକି, ନିଜ ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ଅନ୍ୟ ଆଗରେ ପ୍ରକାଶ କରିବେ ତ ସେଇ ଦୁଃଖ ଯେ କେତେ ବିସ୍ତାର ହେଇକି, କେତେ ମୋଡ଼ ନେଇ ଆପଣଙ୍କ ପାଖରେ ସେଇ ଦୁଃଖ ପହଞ୍ଚେଇ ଦେବ, ସେଇଟା ଆପଣ କଳ୍ପନା ବି କରିପାରିବେ ନାହିଁ। ମୋ କହିବାର ଅର୍ଥ ଏଇଆ ହେଉଛି କି ନିଜ ଦୁଃଖ, ନିଜ କଷ୍ଟ ଅନ୍ୟ ଆଗରେ ଜଣେଇବା କିଛି ଦରକାର ନୁହଁ। ମୁଁ ମାନୁଛି, ଲୋକେ କୁହନ୍ତି ଦୁଃଖ ଅନ୍ୟ ଆଗରେ ପ୍ରକାଶ କରିଦେଲେ ମନ ହାଲକା ହେଇଯାଏ, କିନ୍ତୁ ଏଇଟା କେତେ ଦୂର ଠିକ୍, ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିଲି ନାହିଁ। ଯଦି ଆମେ ଅନ୍ୟ ଜଣଙ୍କୁ ଆମ ଦୁଃଖ କଥା କହୁଛନ୍ତି, ତ ଆମେ ଯେତେବେଳେ ଦୁଃଖରେ ଥିବା, ସେଇ ସମୟରେ ସେ ଆମକୁ ଆହା ନିଶ୍ଚିନ୍ତ କରିଦେବେ, ଆହା କହି ଆମ ମନକୁ ନିଶ୍ଚିନ୍ତ ବୁଝେଇଦେବେ। କିନ୍ତୁ ସେଇ ଆହା ଦିନେ ସେ ଆମେ ଭୁଲି ଯାଇଥିବା କଷ୍ଟ ସମୟରେ, ଆମେ ସେ ଦୁଃଖକୁ ଭୁଲି ଯାଇଛନ୍ତି, ସେ କଷ୍ଟକୁ ଭୁଲିବାକୁ ଚେଷ୍ଟା କରୁଛନ୍ତି, ସେଇ ସମୟରେ ସେଇ ଆହା କରିଥିବା ଲୋକଟି ଓହୋ କରିକି ସେଇ ଦୁଃଖ ଆମ ପାଖକୁ ଫେରେଇ ଆଣିବ। କେବଳ ସେ ନୁହଁ, ତାପରି କେତେ ଲୋକ ଯେ ଓହୋ କରିକି ଆମ ପାଖକୁ ସେଇ ଦୁଃଖ ଫେରେଇ ଆଣିବେ, ତାର ବି କିଛି ଗ୍ୟାରେଣ୍ଟି ନୁହଁ। ତ ଅନ୍ୟ ଆଗରେ ପ୍ରକାଶ କରିବା କ'ଣ ଦରକାର? ନିଜ ଦୁଃଖ, ନିଜ ସିକ୍ରେଟ୍, ନିଜ କଷ୍ଟକୁ ନିଜ ପାଖରେ ରଖନ୍ତୁ। ଯଦି କଷ୍ଟ ହେଉଛି ତ ମନ ଖୋଲି କାନ୍ଦି ଦିଅନ୍ତୁ ନା। ମନ ଖୋଲି ଚୁପଚାପ କାନ୍ଦି ନିଅନ୍ତୁ, ଯେତେ ପାରୁଛନ୍ତି କାନ୍ଦନ୍ତୁ। ସେ କାନ୍ଦିବା ଭିତରେ ଆପଣଙ୍କର ଥିବା କଷ୍ଟ ଆଉ ଆପଣଙ୍କର ସେଇ ଦୁଃଖକୁ ନେଇଥିବା ନେଗେଟିଭ୍ ଚିନ୍ତା ନା ଲୁହ ହେଇ ସବୁ ବହି ଆସିବ। ମନ ବି ହାଲକା ହେଇଯିବ, ମନକୁ ଶାନ୍ତି ବି ମିଳିଯିବ। ଦୁଃଖ ଅନ୍ୟ ଆଗରେ କହିଲେ ଦୁଃଖଟା ଅନ୍ୟ କେହି ନେଇଯାଆନ୍ତିନି, ତ ଅନ୍ୟ ଆଗରେ କହିବା କ'ଣ ଦରକାର? ବରଂ ଅନ୍ୟ ଆଗରେ କହି ସେ ଦୁଃଖଟାକୁ ସମସ୍ତଙ୍କୁ ଜଣେଇ ସେ ଦୁଃଖ ପୁଣି ଥରେ ଆମ ଲାଇଫ୍ରେ ଫେରି ଆସିବା ପାଇଁ ଆମେ ଆଉ ଗୋଟେ ଚାନ୍ସ ଦେଉଛନ୍ତି, ଯେଉଁଟାକି ଭୁଲ। ସେଇ ଭୁଲ ଆପଣମାନେ କରନ୍ତୁନି। ତ ମୋ ପାଇଁ ତ ମୋ ଲୁହ ହିଁ ନିଜର। ଇଏ ଥିଲା ଆଜିର ମେସେଜ୍ ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିଥାଏ ଭିଡ଼ିଓ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍। ଆଜି ପାଇଁ ଏତିକି ରହିଲି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। Thank you. Jay Jagannath. Love you.